ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ବନ୍ଧୁ। ଆପଣ ଜାଣିଥିବେ, ଆଜି ବହୁଦିନ ପୂର୍ବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେ ଜୀବନ ପରିବର୍ତ୍ତନ, ଲାଇଫ୍ ଚେଞ୍ଜିଂ ଫର୍ମୁଲା, ଯେଉଁ ଛଅଟି ଫର୍ମୁଲା ମୁଁ ଆପଣଙ୍କୁ ଦେଇଥିଲି, ତା ନିଶ୍ଚିନ୍ତ ବାସ୍ତବିକ ସତ୍ୟ ଘଟଣା ଉପରେ ଆଧାରିତ। ଯିଏ ପ୍ରୟୋଗ କରିଛି, ନିଶ୍ଚିନ୍ତ ଭାବରେ ତାର ସୁଫଳ ମିଳିଛି। କିନ୍ତୁ ଆଜି ଅନେକ ଦିନ ପୂର୍ବେ ମୁଁ ବିତି ଯାଇଥିଲେ ସୁଦ୍ଧା କୌଣସି ଏକ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରିପାରି ନଥିଲି। ସମୟ, କର୍ମଜଞ୍ଜାଳ ପାଇଁ ମୁଁ ବ୍ୟସ୍ତ ରହୁଥିଲି ଏବଂ ସମୟ ସୁବିଧା ପାଉନଥିଲି। ତେଣୁ ମୁଁ ଆପଣଙ୍କ ପାଖରେ ଆଜି ମୁଁ ଉପସ୍ଥିତ ହୋଇପାରୁନଥିଲି। କିନ୍ତୁ ଆଜି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ମୁଁ ସମୟ ଟିକେ ପାଇଥିବାରୁ ଆପଣମାନଙ୍କ ସହିତ ଏକ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟିର ଆଜି ଆଲୋଚ୍ୟ ବିଷୟବସ୍ତୁ ହେଉଛି ଯେ ଗରିବ କିପରି ଧନୀ ହେବ। ସେଇ ଛଅଟି ଫର୍ମୁଲା ଆପଣଙ୍କୁ ଜଣେ ଦେବି, ସେଇ ଛଅଟି ଶବ୍ଦ ଆପଣଙ୍କୁ ବ୍ୟବହାର କରାଇବି। ଆପଣ ନିଶ୍ଚିନ୍ତ ଭାବରେ ୟୁଟିଲାଇଜ କରିବେ ଏବଂ ଜୀବନରେ କେବେ ଗରିବ ହବାର ସ୍ୱପ୍ନ ଆପଣ ଦେଖିବେ ନାହିଁ। ନିଶ୍ଚିନ୍ତ ରୂପେ ଧନୀ ହେବେ। ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ସେ କେବେ ଗରିବ ହୋଇ ଜନ୍ମ ହୋଇଥାଏ। ତାର କର୍ମ, ତାର ନିଷ୍ଠା, କର୍ମ କରିବାର ନିଷ୍ଠା ଯୋଗୁ ସେ ନିଶ୍ଚିନ୍ତ ଭାବରେ ଗରିବ ହୋଇଥାଏ। ମୁଁ ଆଜି ଆପଣଙ୍କୁ ଏଇ ଫର୍ମୁଲା ଦେବି ବା କେତେଟା ଶବ୍ଦ କହିବି ଆପଣଙ୍କ ପାଖରେ, ଯାହାକି ଆପଣ ଏହାକୁ ୟୁଟିଲାଇଜ କରିବେ ବା କଥାକୁ ମନେ ପକାଇବେ। ନିଶ୍ଚିନ୍ତ ଭାବରେ ଆପଣ ଗରିବ ହବାର ସ୍ୱପ୍ନ କେବେ ବି ଆପଣ ଦେଖିପାରିବେ ନାହିଁ। ଧନ କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଯେତେ ଆପଣ ଯାହା କରନ୍ତୁ ନା କାହିଁକି, କୌଣସି ପ୍ରକାର ଲକ୍ ସାଥ ଦେଲେ ମଧ୍ୟ, କିନ୍ତୁ କର୍ମ ହେଉଛି ଜୀବନର ସବୁଠାରୁ ମୂଳ ମନ୍ତ୍ର। ଯେ କର୍ମ କରିଛି, ନିଶ୍ଚିନ୍ତ ଭାବରେ ଫଳ ପାଇବ। ଏହା କହିବାର ଅତ୍ୟୁକ୍ତି କିଛି ନାହିଁ। ମୁଁ ଆଜି ଆପଣଙ୍କୁ ଯେଉଁ ଛଅଟି ଫର୍ମୁଲା ବା ଯେଉଁ ଛଅଟି ଶବ୍ଦ କହିବାକୁ ଯାଉଛି, ଏ ଛଅଟି ଶବ୍ଦ ହେଉଛି ଏକ ସଂସ୍କୃତର ଶ୍ଲୋକ ଅଛି, ଚାଣକ୍ୟ ଲେଖିଛନ୍ତି। ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ହୃଦୟଙ୍ଗମ କରିବେ, ପ୍ରକୃତରେ ଏ ବାସ୍ତବିକ ସତ୍ୟ କି ଅସତ୍ୟ। ସେ ଶ୍ଲୋକଟି ହେଉଛି କଣ ନା, ଉଦ୍ୟମ ସାହସ ଧୈର୍ଯ୍ୟಂ ବୁଦ୍ଧି ଶକ୍ତି ପରାକ୍ରମେ ଷଡ଼େତେ ପ୍ରବର୍ତ୍ତନ୍ତି ତତ୍ର ଦେବ ସହାୟ। ନା ବୁଦ୍ଧି, ଉଦ୍ୟମ କରିବା ଦରକାର, ସାହସ ଥିବା ଆପଣଙ୍କର ଦରକାର, ଧୈର୍ଯ୍ୟ ସହକାର କୌଣସି କାର୍ଯ୍ୟ କରିବା ପାଇଁ ଆପଣ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ ରହିବା ଦରକାର। ଆଉ ଆପଣଙ୍କ ମନ ଭିତରେ ବୁଦ୍ଧି ଥିବା ଦରକାର, ଆଉ ନିଜର ବାହୁବଳ, ଶକ୍ତି ବଳ ଥିବା ଦରକାର, ଆଉ ନିଜର ପରାକ୍ରମ ଥିବା ଦରକାର। ଏଇ ଯୋଉ ଛଅଟି ଶବ୍ଦ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଛଅଟି ଜୀବନର ଏଇ ଛଅଟି ମନ୍ତ୍ର ବା ଏଇ ଛଅଟି ଶବ୍ଦ ମାଧ୍ୟମରେ ଆପଣ କେବେ ଗରିବ ହେବ ନାହିଁ। ନିଶ୍ଚିନ୍ତ ଭାବରେ ଧନୀ ହେବେ ଏବଂ ନିଶ୍ଚିନ୍ତ ଭଗବାନ ମା ଲକ୍ଷ୍ମୀ ଆପଣଙ୍କୁ କୃପା କରିବ। ଏଇ ଯୋଉ ଛଅଟି ଶବ୍ଦ ମୁଁ ଆଜି ଆପଣଙ୍କୁ ପ୍ରୟୋଗ କରିବି, ଏଇ ପ୍ରୟୋଗ କରିବି, ଏକ ଛୋଟିଆ ଉଦାହରଣ ଦେବି, ଯାହାକି ଆପଣ ନିଶ୍ଚିନ୍ତ ଜାଣିପାରିବେ। ଜଣେ ଗୋଟେ ଗାଁରେ, ଏଇ ଯୋଉ ଗଳ୍ପଟି ଆପଣଙ୍କ ଆଗରେ ଉପସ୍ଥାପନ କରିବି, ସିଏ ଏକ ଗୋଟେ ଛୋଟିଆ ପଲ୍ଲୀର କଥା। ଗୋଟିଏ ପିଲା ଗରିବ ଘରରେ ଜନ୍ମ ହୋଇଛି। ଏଇ ଜନ୍ମ ହେବା ଭିତରେ ସେ କଣ କରିଛି, ତାଙ୍କୁ ବହୁତ ଗରିବ ପରିବାର, 10 ଟଙ୍କା ଖର୍ଚ୍ଚ କରିବା ପାଇଁ ନିଜର ସମ୍ବଳ ନାହିଁ। କିନ୍ତୁ ଉଚ୍ଚ ଶିକ୍ଷିତ ସେ, ଚାକିରି ପାଇଁ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଉଅଛି, ହେଲେ ସେ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଦିନେ ହଠାତ୍ କିନା ସହରରୁ ଖବର ଆସିଲା ଯେ ଚାକିରି ବାହାରିଛି। ସେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ପାଇଁ ବାହାରିଲା। ଏହି ସମୟରେ ତାଙ୍କ ବାପା 100ଟି ଟଙ୍କା ଦେଲେ। ସେ 100ଟି ଟଙ୍କା ନେଇ ସହରକୁ ଗଲେ। ଗାଡି ଭଡା 50 ଟଙ୍କା, ଆସିଲେ 50 ଟଙ୍କା, ଗଲେ 50 ଟଙ୍କା, ଯିବା ଆସିବା 100 ଟଙ୍କା ଖର୍ଚ୍ଚ ହବ। ତେଣୁ ସେ 100 ଟଙ୍କା ନେଇ ସହରକୁ ଯାଇଛି, ଇଣ୍ଟରଭ୍ୟୁ ଦେବ ଏବଂ ଚାକିରି ପାଇବ। ଚାକିରିରେ କଣ କରିଛି ନା, ସମସ୍ତେ ବହୁତ ପିଲା ଉପସ୍ଥିତ ଅଛନ୍ତି, ତାଙ୍କୁ ଦେଖିଛି ଏବଂ ତାର ଯେତେବେଳେ ପାଳି ପଡ଼ିଛି, ସେ ଯାଇକି ପହଞ୍ଚିଛି। ଯୋଉ ପରୀକ୍ଷକ ଯେଉଁ ଇଣ୍ଟରଭ୍ୟୁ ନେଉଥିବା ଲୋକ, ବିଭିନ୍ନ କ୍ୱେଶ୍ଚେନ୍ ତାଙ୍କୁ ପଚରାଗଲା, ସେ ଶିକ୍ଷିତ ଯୁବକକୁ ପଚରାଗଲା ଏବଂ ତାର ଉତ୍ତର ସେ ସମସ୍ତେ ତଥ୍ୟ ସଠିକ ଭାବରେ ନିରୂପଣ କରିଛନ୍ତି। କିନ୍ତୁ ଶେଷରେ ଏକ ଛୋଟିଆ କଥା ପଚାରିଲେ, କହିଲେ, "ଆପଣଙ୍କ କତିରେ ଗୋଟେ ଇମେଲ ଆଇଡି ଅଛି, ଇମେଲ ଆଇଡି?" ସେ ପିଲାଟି କହିଲା, "ଆଜ୍ଞା, ଯେ ମୁଁ ଗାଁରେ ରହୁଛି ଆଉ ମୁଁ ସେ ମୋବାଇଲ ବିଷୟରେ ମୋର କିଛି ଇମେଲ ଜିମେଲ ବିଷୟରେ ମତେ ମୋର ନାହିଁ, ତେଣୁ ଆଜ୍ଞା ମୁଁ କଣ କରିପାରିବି?" ଏଇ କଥା ଶୁଣି ଯେଉଁ ଇଣ୍ଟରଭ୍ୟୁ ନେଉଥିବା ଲୋକ ତାକୁ ଚାକିରି ଦେଲା ନାହିଁ। ଛୋଟିଆ କଥାଟି ପାଇଁ ଆଜି ସିଏ ଚାକିରି ପାଇପାରିଲା ନାହିଁ। ସିଏ କଣ କଲା? ମନ ଦୁଃଖରେ ପଳେଇ ଆସିଲା, ବାହାରକୁ ପଳେଇ ଆସିଲା ଏବଂ ଏହି ସମୟରେ ତାକୁ ବହୁତ ଭୋକ ଲାଗୁଥାଏ। ବହୁତ ଏତେ ଜୋର ଭୋକ ଲାଗୁଥାଏ ଯେ ସେ ସମ୍ଭାଳିବା ଅସହାୟ ପଡୁଥାଏ। ସେ ଯେ ଗୋଟେ ଦୋକାନକୁ ଗଲା ଏବଂ 10ଟି ଟଙ୍କା ଦେଲା। ଆଉ ତା ପାଖରେ 50ଟି ଟଙ୍କା ଥିଲା। 10ଟି ଟଙ୍କା ଦେଲା, ଦେଇ ଗୋଟେ ବିସ୍କୁଟ କିଣିଲା। ବିସ୍କୁଟ କିଣିକି କହିଲା, "ଖାଇଦେମି, ଖାଇ ଦେଇକି ଗାଁକୁ ପଳେଇବି।" ଏଇ ସମୟରେ ବିସ୍କୁଟ ଚିରିବା ସମୟରେ ଗୋଟେ ଛୋଟିଆ ପିଲାଟେ ହାତ ବଢାଉଛି, କହୁଛନ୍ତି, "ବାବୁ, ମତେ ସେ ବିସ୍କୁଟଟି ଦିଅ, ମୁଁ ଭୋକ ମତେ ଜୋର ହଉଛି।" ଏ ପିଲାଟି ଇତସ୍ତତ ହୋଇ ପଡିଲା, କଣ କରିବ ନା ସେଇ ବିସ୍କୁଟଟି ତାକୁ ସେ ଛୁଆଟିକୁ ଦେଇଦେଲା। ଦେଲା ଭିତରେ ସେ ମନେ ମନେ ଚିନ୍ତା କଲା, କହିଲା, "ମୁଁ ଘରକୁ ପଳେଇମି, ଘରେ ଯାଇ କିଛି ଖାଦ୍ୟ ଖାଇବି, କିଛି ପାଣି ଟିକେ ପିଇବା।" ସେଇଠୁ ସେ ଯାଇ ଗୋଟେ ଏକ ଛୋଟିଆ ନଳକୂପ ପାଖରେ ପହଞ୍ଚିଲା। ନଳକୂପ ପାଖରେ ପହଞ୍ଚିଲା ଏବଂ ସେ ନଳକୂପରେ ପାଣି ପିଇଲା। ପାଣି ପିଇବା ମାତ୍ରେ ଦେଖିଲା ହଠାତ୍ କିଣା ନା ଗୋଟେ ମନି ପର୍ସ ପଡିଅଛି। ଯୋଉ ମନି ପର୍ସକୁ ସେ ବାରେଇ ଦେଖିଲା ଯେ 10,000 ଟଙ୍କା ତା ପାଖ ସେଇ ମନି ପର୍ସ ଭିତରେ ଅଛି। ଦେଖ, ମଣିଷ କୋଉଠି କୋଉ ଜାଗାରେ ପହଞ୍ଚୁଛି। ତାପରେ ଚିନ୍ତା କଲା ମନେ ମନେ, କଣ କରିମି ନା ଏ ପଇସା ନେଇ ଗାଁକୁ ପଳେଇମି ନା କାହାକୁ ଜଣାଇଦେମି? ତାପରେ ପୁଣି ସେ ପର୍ସକୁ ବାରଉ ବାରଉ ଏକ ଆଧାର କାର୍ଡ ପାଇଲା। ଆଧାର କାର୍ଡରେ ସନ୍ତୋଷ କୁମାର ନାୟକ ନାଁ ଲେଖା ଅଛି। ଆପଣ ଜାଣିଥିବେ, ଲେଖା ହେଇଛି ସନ୍ତୋଷ ବାବୁ। ଏଭଳିଆ ଅନେକ ଉଦାହରଣ ଅଛି। ସେ ବାବୁଙ୍କ ନାଁ ଲେଖା ହେଇଛି ଯେ ତା ତଳେ, ଆଧାର କାର୍ଡର ତଳେ ତାଙ୍କର ମୋବାଇଲ ନମ୍ବର ଦିଆଯାଇଛି। ଜଣେ ବାବୁକୁ ଡାକିଲେ, "ବାବୁ, ଦେଖନ୍ତୁ, ମତେ ଟିକେ ଆପଣଙ୍କ ମୋବାଇଲ ଟିକେ ଦେବେ କି?" ନିଜ ପାଖରେ ନାହିଁ, ସେ ଅନ୍ୟ ପାଖରୁ ସାହାଯ୍ୟ ନେଇ ମୋବାଇଲ ଟିକେ ଆଣିଲେ ଏବଂ ସେ ମୋବାଇଲରେ ସେ ନମ୍ବର ଯୋଉ ଆଧାର କାର୍ଡ ତଳେ ଯୋଉ ଅଛି, ତାକୁ ଫୋନ କଲେ ଏବଂ ଫୋନ କଲା ପରେ କହିଲେ, "ହ୍ୟାଲୋ।" ସେ ସେଠୁ କହିଲେ, "ଆଚ୍ଛା, ଆପଣଙ୍କର ଗୋଟେ ମନି ପର୍ସ ହଜି ଯାଇଛି, ଯାହାକି 10,000 ଟଙ୍କା ଅଛି, ଆପଣ ଆସିକି ପହଞ୍ଚନ୍ତୁ।" କହିଲେ, ସେ ପଚାରିଲେ, "ବାବୁ, ଆପଣ କୋଉଠି ଅଛନ୍ତି?" "ନା, ଏଇ ଜାଗାରେ ଅଛି, ଗୋଟେ ନଳକୂପ ପାଖରେ ମୁଁ ଛିଡା ହେଇଛି।" "ହଉ ଆଜ୍ଞା, ଆପଣ ସେଇଠି ଛିଡା ହୁଅନ୍ତୁ।" ସେ ଲୋକଟି ଉତ୍ତର ଦେଲା, କହିଲା, "ଆଜ୍ଞା ଥାଆନ୍ତୁ, ମୁଁ 10 ମିନିଟ୍ ଭିତରେ ପହଞ୍ଚିବି।" ଲକ୍ଷ୍ୟ ରଖିବେ ବନ୍ଧୁ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖ ମଣିଷ କୋଉ ଜାଗାରୁ କୋଉଠି ଯାଇ ପହଞ୍ଚେ। ଟିକେ ଲକ୍ଷ୍ୟ ରଖିଥିବେ ଆଜ୍ଞା। ଏହି ସମୟରେ ଆସି ହଠାତ୍ କିନା ସେ ଲୋକଟି ପହଞ୍ଚିଗଲା ଏବଂ ସେଇ ଯୋଉ ପିଲାଟିକୁ କୁଣ୍ଢାଇ ପକାଇଲା। କହିଲା, "ଭାଇ, ଆଜି ଯୋଉ ତମେ ପର୍ସ ପାଇଛ, ମୋ ସ୍ତ୍ରୀର ଜୀବନ ବଞ୍ଚିଗଲା। ମୋ ସ୍ତ୍ରୀ ଅନେକ କଷ୍ଟ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି, ସେ ଆଡମିଟ୍ ହେଇଛନ୍ତି। ତାଙ୍କୁ ଅପରେସନ କରିମି ପଇସା ନେଇକି ଯାଉଥିଲି, ହଠାତ୍ ମତେ ଶୋଷ ଲାଗିଲା, ମୁଁ ପାଣିକୁ ମୋ ପକେଟର ପଇସାଟା ଖସି ଯାଇଛି। ସେଠୁ ବାବୁ, ସେ ଜଣେ ଲୋକ କେବେ ହଠାତ୍ କିନା ସେ ପଇସା ଦେବନି। ତା ଆଧାର କାର୍ଡ ଦେଖିଛି ଏବଂ ତା ମୁହଁକୁ ଦେଖିଛି, ଫଟୋକୁ ଦେଖିଛି, ଦେଇକି ସେ ବାବୁ ତାଙ୍କ ପର୍ସଟିକୁ ଫେରେଇ ଦେଇଛି।" ଏହି ସମୟର ଲୋକଟି ଭାରି ଖୁସି ହୋଇଯାଇଛି, ବହୁତ ଆନନ୍ଦ ହୋଇଯାଇଛି ଏବଂ ତାଙ୍କୁ ଖୁସିରେ ସେଇ 10,000 ଟଙ୍କାରୁ 500 ଟଙ୍କା ଦେଇଛି ପିଲାଟିକୁ ଦେବା ପାଇଁ ଦେଲା। ହେଲା, କିନ୍ତୁ ପିଲାଟି କହିଲା, "ଆଜ୍ଞା, ଇଏ ମୋର ଅଧିକାର ନାହିଁ, ଏ ଜିନିଷ ମୁଁ ପାଇଛି, ହେଲା, ଆପଣ ନେଇଯାଆନ୍ତୁ।" "ନା ଆଜ୍ଞା ନା, ଯଦି ଆଜି ଚାଲି ଯାଇଥାନ୍ତା 10,000 ଟଙ୍କା, ମୁଁ କୋଉଠି ପାଇଥାନ୍ତି କି? ଆପଣ ରଖନ୍ତୁ ଏ 500 ଟଙ୍କା।" ଯାହା ହଉ, ରାଣ ନିୟମ ପକେଇ ସେ ଛୁଆଟି 5,000 ଟଙ୍କା ଯୋଉ ଯୋଉ 500 ଟଙ୍କାଟି ଯୋଉ ବାବୁ ଦେଲେ, ସେ ତାକୁ ରଖିଲା। ଲୋକଟି ପଳେଇଗଲା। ଇଏ ସେ 500 ଟଙ୍କା ଧରି ସେ କଣ କହିଲେ? କହିଲେ, "ମୁଁ ଘରକୁ ଯିବି ନା।" ମନେ ମନେ ବହୁତ ସ୍ଥିର କଲା, ମନେ ମନେ ବହୁତ ଇଏ କଲା। କହିଲା, "ନା, ମୁଁ ତ ଚାକିରି ପାଇନି ନାହିଁ, କିଛି ପାଇନି ନାହିଁ, ତେଣୁ ମୁଁ କଣ କରିବି?" ସେ ଚିନ୍ତା କଲା, "ନା, ଆଜି ମୁଁ ଘରକୁ ଯିବାର ନାହିଁ, ମୁଁ ଘରକୁ ଯିବାର ନାହିଁ।" ସେ କଣ କଲା ନା ସେ ଜାଗାରେ ଗୋଟେ ମଣ୍ଡି, ଫଳ ମଣ୍ଡି ଥିଲା। ସେ ଫଳ ମଣ୍ଡିକୁ ଯାଇ କହିଲେ, "ବାବୁ, ମୋତେ 500 ଟଙ୍କାର ଫଳ ଦିଅନ୍ତୁ।" ସେ ବାବୁ ମଣ୍ଡିବାଲା ତାକୁ 500 ଟଙ୍କା ନେଲା ଏବଂ ତାକୁ 10 କିଲୋ ଫଳ ଦେଲା। ଏଇ 10 କିଲୋ ନେଇ ସେ ବିକ୍ରି କଲା ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ତାର 500 ଟଙ୍କାର ଯୋଉ ଫଳ କିଣିଥିଲା, ସିଏ 900 ଟଙ୍କାର ବିକ୍ରି କଲେ ଏବଂ 900 ଟଙ୍କା ଧରି ସେ ଘରକୁ ଫେରିଗଲେ। ତା ପରଦିନ ବାପାଙ୍କୁ କହିଲେ, କହିଲେ, "ବାପା, ମୁଁ ଯୋଉ ସହରକୁ ଯାଇଥିଲି ଯୋଉ ଚାକିରି ପାଇଁ, ତା ଚାକିରି ମୋର ହେଇଯାଇଛି। ମତେ ଆଜି ଯିବାକୁ ପଡିବ।" ଲକ୍ଷ୍ୟ ରଖିବେ ବନ୍ଧୁ, ଯାଇ ପହଞ୍ଚିଛି। ଯୋଉ 900 ଟଙ୍କା ଧରି ଯୋଉ ବଜାର ଯୋଉ ରଖିଥିଲେ, ସେ 900 ଟଙ୍କା ନେଇ ବଜାରକୁ ଗଲେ ଏବଂ ସେ ମଣ୍ଡିବାଲା ପାଖରେ ପହଞ୍ଚିଲେ। କହିଲେ, "ବାବୁ, ଆଜି ମତେ 900 ଟଙ୍କାର ଫଳ ଦିଅନ୍ତୁ।" ସେଇ 900 ଟଙ୍କାର ସିଏ କଣ କଲେ ନା ଆଣି ସେଇ ଫଳକୁ ବିକ୍ରି କଲେ। ତାର 1500 ଟଙ୍କା ଲାଭ ହେଲା। ଏପରି ଭାବରେ ପ୍ରତ୍ୟେକ ଦିନ ସେ ପିଲା ମାର୍କେଟକୁ ବା ସହରକୁ ଗଲା ଏବଂ ବିକ୍ରି କଲା। ଶେଷରେ, ମାସ ଶେଷରେ ତାର 10,000 ଟଙ୍କା ଲାଭ ହେଲା। 10,000 ଟଙ୍କା। ଧୈର୍ଯ୍ୟର ସହକାରେ, ଧୈର୍ଯ୍ୟ ଧୈର୍ଯ୍ୟ ଆଉ ଉଦ୍ୟମ କରିଛି। ସେ ଉଦ୍ୟମ ପାଇଁ ଆଜି 10,000 ଟଙ୍କା ସେ ରୋଜଗାର କରିପାରିଛି। ଏହିପରି ଭାବରେ କିଛି ଦିନ ଗଲା ପରେ, ମାସେ 2 ମାସ ଗଲା ପରେ, ଗୋଟେ ଛୋଟିଆ ସେ ସହରରେ ଫଳ ଦୋକାନ ବସାଇଲା। ବର୍ଷ ଶେଷରେ ଏତେ ମାତ୍ରାର ଲାଭ ହେଲା ଯେ ସେ ସେଇ ସହରରେ ପାଞ୍ଚଟି ପାଞ୍ଚଟି ଫଳ ଦୋକାନ ସିଏ ନିଜେ ବସାଇ ପାରିଲା। କିଛି ଦିନ ଗଲା ପରେ ହେଲା ଯୋଉ ସଫଳ ମଣିଷ ରୂପରେ ଯେତେବେଳେ ତାକୁ ଇଣ୍ଟରଭ୍ୟୁ ନେଲେ ମିଡିଆ ବାଲା, କହିଲା, "ଭାଇ, ଆପଣଙ୍କର ଏ ସଫଳତା ପାଇବାର ରାଜ କଣ?" ସେ ସବୁ କଥା କହିଥିଲା, ସବୁ କଥା କହିଥିଲା ଏବଂ ଶେଷରେ କହିଲେ, ଯୋଉ ଆପଣଙ୍କୁ ଆଜି ମୁଁ ମିଡିଆ ଆଗରେ ଆପଣଙ୍କୁ ସୁଟିଂ କରାଗଲା, ଆପଣଙ୍କର ଇମେଲ ଆଇଡି ଅଛି? ପିଲାଟି ହସିଲା। କହିଲା, "ଆଜ୍ଞା, ଯଦି ମୁଁ ଆଜି ଇମେଲ ଆଇଡିଟି ମୋର ଥାନ୍ତା, ତାହେଲେ ମୁଁ ଯୋଉ ଘରୋଇ ଯୋଉ ଚାକିରି କରିଥାନ୍ତି, ଘରୋଇ ଯୋଉ ଅଫିସରେ ମୁଁ ଚାକିରି କରିଥାନ୍ତି, ମୁଁ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମୁଁ ଝାଡୁ ମାରୁଥାନ୍ତି। କିନ୍ତୁ ଆଜି ସେଇ ଇମେଲ ଆଇଡି ନଥିବାରୁ ହେଲା ମୁଁ ସେ ଚାକିରି ପାଇନଥିଲି। କିନ୍ତୁ ସେଇ କଥା ଯୋଉ ଆପଣ ଇମେଲ ଇମେଲ ଆଇଡି କଥା ଆପଣ ଯୋଉ କହିଲେ ହେଲା, ଆଜି ବି ମୋର ନାହିଁ ହେଲା। ତେଣୁ ଯଦି ଏଇ ଇମେଲ ଆଇଡି ଥାନ୍ତା, ମୁଁ ଯଦି ଥାନ୍ତା, ତାହେଲେ ମୁଁ କୌଣସି ଘରୋଇ ସରକାରୀ ଘରୋଇ ଅଫିସରେ ମୁଁ ଚତୁର୍ଥ କର୍ମଚାରୀ ରୂପେ ପୋଷ୍ଟିଂ ହେଇଥାନ୍ତି ଏବଂ ସେଥିରେ ନେଇ ମୁଁ ହେଲା ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଆଜି ହଜାର ହଜାର ଟଙ୍କା ରୋଜଗାର କରିପାରୁନଥାନ୍ତି।" ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ପଥରକୁ 80 ପାହାର ପିଟିଲେ ଫାଟିବ, କିନ୍ତୁ ଯଦି ଆପଣ 70 ପାହାର ଦେବେ, ସେ ଫାଟିବ ନାହିଁ। ଏହି ପଥର ଫଟାଇବାକୁ ହେଲେ ଆପଣ ପରିଶ୍ରମ କରିବାକୁ ପଡିବ ଏବଂ ଧୈର୍ଯ୍ୟ ରଖିବାକୁ ପଡିବ ଏବଂ ସାହସ ଦରକାର ଯେ ମୁଁ 70 ଚୋଟ ପକେଇଲେଣି, ଆହୁରି 10 ଚୋଟା ପକେଇବାକୁ ପଡିବ। ଏ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ ଏବଂ ଏଇ ଏଇ ପଥରକୁ ଫଟାଇବାକୁ ହେଲେ ଆପଣ ବୁଦ୍ଧି ପ୍ରୟୋଗ କରିବାକୁ ପଡିବ ନା କେଉଁ ସାଇଡର ପାହାର ଦେଲେ ଏ ପଥର ଫଟିବ। ଯଦି ମଣିଷ ଯେ କର୍ମ ଯିଏ କର୍ତ୍ତା କରିଛି ବା ଯିଏ ପ୍ରକୃତର ଯିଏ କର୍ମକୁ ଆନ୍ତରିକ ଭାବେ ଏବଂ ସ୍ନେହ, ଶ୍ରଦ୍ଧା, ଇଚ୍ଛାର କାମ କରିଛି, ନିଶ୍ଚିନ୍ତ ଜୀବନର ସିଏ ହଉଛି ସକ୍ସେସ ହେଇଛି। ମୋର ଆଜି କହିବାର ଉଦ୍ଦେଶ୍ୟ ହଉଛି ଗୋଟିଏ ଯେ କୌଣସି କର୍ମ ଯଦି ଆନନ୍ଦରେ କରାଯାଏ, ଖୁସିରେ କରାଯାଏ ଏବଂ ଏବଂ ଉଦ୍ୟମ କରାଯାଏ, ଯଦି ବୁଦ୍ଧି ଥିବ ହେଲା, ନିଜର ପରାକ୍ରମ ଥିବ, ତାହେଲେ ନିଶ୍ଚିନ୍ତ ଜୀବନର ସେ କେବେ ଉପାସ ରହିବ ନାହିଁ। ଏଟା ମୁଁ ନିଶ୍ଚିନ୍ତ ଭାବେ ଜାଣିଛି। ତେଣୁ ଗୀତାର କଥା ଅଛି, ଲେଖା ଅଛି, "କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ।" ଆପଣ ଯଦି ଯୁଦ୍ଧ କରୁଛନ୍ତି, ତାହେଲେ ଯୁଦ୍ଧର ହାରିଯିବେ ପଛେ, କିନ୍ତୁ ଆପଣ ଅଧାରୁ ପଳେଇ ଆସିବା ଉଚିତ ନୁହେଁ। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯେକୌଣସି କର୍ମ କରନ୍ତୁ, ହୃଦୟର ସହକାରେ କାମ କରନ୍ତୁ, ନିଷ୍ଠା ସହକାରେ କାମ କରନ୍ତୁ, ଗୋଟେ ଡେଡିକେଟେଡ ହୁଅନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ମନେ ପକାଇବ, ଆପଣଙ୍କ ଯଶବାନା ଉଡ଼ିବ, ଆପଣ କେବେ ଗରିବ ରହିବେ ନାହିଁ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ମୋର ଯୋଉ ଛଅଟି ଶବ୍ଦ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି ଶକ୍ତି, ପରାକ୍ରମ, ଏଇ ଯୋଉ ଛଅଟି ଶବ୍ଦକୁ ପ୍ରୟୋଗ କରି ଜୀବନର ନିଶ୍ଚିନ୍ତ ଭାବରେ ଉନ୍ନତି ଶିଖର ପହଞ୍ଚିବି, ୟାର କୌଣସି ଅତ୍ୟୁକ୍ତି ହେବ ନାହିଁ। ଏ ପର ନିଜ ସିଂହ ନିଜର ପରାକ୍ରମ ବଳରେ ସିଏ ରାଜା, କିନ୍ତୁ କୌଣସି ଜଙ୍ଗଲରେ ରାଜା କରନ୍ତି ନାହିଁ, କୌଣସି ରାଜା କରାଯାଏ ନାହିଁ ହେଲା। କିନ୍ତୁ ନିଜର ପରାକ୍ରମ ବଳରେ ସେ କ'ଣ କରେ ନା ହେଉଛି ସେ ଆଜି ରାଜା ହୋଇପଡ଼ିଛି। ତେଣୁ ନିଜର ପରାକ୍ରମ, ଶକ୍ତି, ବୁଦ୍ଧି, ଧୈର୍ଯ୍ୟ, ସାହସ ଆଉ ଉଦ୍ୟମ ଯିଏ କରିବ, ନିଶ୍ଚିନ୍ତ ଭାବରେ ଫଳ ପାଇବ। ଆରେ ଯୁବ ସମାଜ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ। ମୋର ଜଣେ ଟ୍ୟୁସନ ଟିଚର ମତେ କହିଥିଲେ ଯେ କହିଥିଲେ, "Arise, awake, stop not till to reach in your destination." ଜୀବନର ଗନ୍ତବ୍ୟ ପଥର ପହଞ୍ଚିବା ପର୍ଯ୍ୟନ୍ତ ଆପଣ ସୁପ୍ତ ନ ରହି ଜାଗ୍ରତ ରୁହନ୍ତୁ, ଯେପରି ଆପଣଙ୍କର ମିଶନ କେବେ ଫେଲ ହେବ ନାହିଁ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜର ଧୈର୍ଯ୍ୟ, ସାହସ, ବୁଦ୍ଧିର ଆବଶ୍ୟକତା ଅଛି। ଶକ୍ତିର ବହୁତ ପରିଶ୍ରମ କରିବାର ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏ କଥାକୁ ମନେ ରଖିଥିବେ ଏବଂ ପ୍ରୟୋଗ କରିବେ। ଏହାର କୌଣସି ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତ ଗରିବ ଧନୀର ପରିଣତ ହେବ ଗୋଟିଏ ମାଧ୍ୟମ, ସେ ହେଲା ଆପଣଙ୍କର ଯୋଉ କର୍ମ। ଯୋଉ କର୍ମ ପଣିଆ ଯଦି ସଦିଚ୍ଛା, ନିଷ୍ଠା ଭାବରେ ରହିବେ, ତାହେଲେ ଆପଣ କେବେ ଗରିବ ରହିବେ ନାହିଁ। ମୁଁ ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ନିଶ୍ଚିନ୍ତ ଭାବରେ ଆପଣ କିଛି କର୍ମ କରନ୍ତୁ। କର୍ମ, ଆପଣ ନିଜ ଭାଗ୍ୟକୁ କେବେ କୁହନ୍ତୁ ନାହିଁ ନେ ଯେ ମୋ ଭାଗ୍ୟର ଥିଲା, ମୁଁ ଆଜି ଗରିବ। କିନ୍ତୁ ନା ଆଜ୍ଞା, ଏକଥା ଠିକ ନୁହେଁ। ଆପଣ ନିଶ୍ଚିନ୍ତ କୌଣସି କର୍ମ କରନ୍ତୁ, ସାହସ ରଖନ୍ତୁ। କୌଣସି କାମ କରିବା ପୂର୍ବରୁ ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ସହକାରେ କାମ କଲେ ଏବଂ ସେଇ କାମକୁ ଠିକ ଭାବରେ ମନ ଦେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ପାଇବେ। ଏହାର କୌଣସି ଅତ୍ୟୁକ୍ତି ହେବ ନାହିଁ। ଯଦି କୌଣସି ପ୍ରକାର ଯଦି କିଛି ତ୍ରୁଟି ଥାଏ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ନମସ୍କାର।